ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତିଥି ଏବଂ ନକ୍ଷତ୍ର ବିଷୟରେ। ତିଥି ହେଉଛନ୍ତି ଷଷ୍ଠୀ ତିଥି, ନକ୍ଷତ୍ର ହେଉଛନ୍ତି ଆର୍ଦ୍ରା ନକ୍ଷତ୍ର, ବାର ହେଉଛନ୍ତି ଶୁକ୍ରବାର, ଇଂରାଜୀ ତାରିଖ 3 ନଭେମ୍ବର। ଆସନ୍ତୁ ଜାଣିବା ଦୈନିକ ରାଶିଫଳ ବିଷୟରେ। ସର୍ବପ୍ରଥମେ ଜାଣିବା ମେଷ ରାଶି ଠାରୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର ବାଦ ବିବାଦ ଯୋଗ ରହିଅଛି। ଆଜି ଆପଣଙ୍କର ପତି ପତ୍ନୀଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେଇପାରେ ଏବଂ ପରିବାର ସହ ମଧ୍ୟ ବାଦ ବିବାଦ ଉପୁଜିପାରେ। ଆଜି ଆପଣ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ମା ମଙ୍ଗଳାଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ଉତ୍ସାହିତ ଯୋଗ ରହିଅଛି ଏବଂ ଆଜି ପୂର୍ବରୁ ଦେଇଥିବା କିଛି ପରୀକ୍ଷାର ରେଜଲ୍ଟ ଆସିପାରେ ଏବଂ ଆପଣ ସେଇଥିରେ ଉତ୍ତୀର୍ଣ୍ଣ ହୋଇପାରନ୍ତି ଏବଂ ଯେକୌଣସି କାର୍ଯ୍ୟଟି ମଧ୍ୟ ଆଜି କରିବେ, ପୂର୍ଣ୍ଣ ମାତ୍ରାରେ ସଫଳ ହେବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ପରାଧୀନ ହୋଇ କାର୍ଯ୍ୟ କରିବେ। କାହା ଅଧୀନରେ ହୋଇ କାର୍ଯ୍ୟ କରିବା ପାଇଁ ଇଚ୍ଛା କରିବେ ନାହିଁ ଏବଂ ସମସ୍ତ କାର୍ଯ୍ୟରେ ଆଜି ଆପଣ ସଫଳ ହେବେ ଏବଂ ପତି ପତ୍ନୀଙ୍କ ମଧ୍ୟରେ ଦିନଟି ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ସୁଖ ସମ୍ମାନ ଲାଭ ଯୋଗ ରହିଅଛି। ଆଜି ଆପଣ ସମସ୍ତ କ୍ଷେତ୍ରରେ ସମ୍ମାନ ପାଇବେ। ଚାକିରି କ୍ଷେତ୍ରରେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ସମ୍ମାନ ପ୍ରାପ୍ତି ଯୋଗ ରହିଅଛି ଏବଂ ସମାଜ ସେବା ପାଇଁ ମଧ୍ୟ ସମ୍ମାନ ପାଇବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର ବ୍ୟୟ ଯୋଗ ରହିଅଛି। ଆଜି ଆପଣ ଯଦି କିଛି କିଣାବିକା କରୁଛନ୍ତି, ଟିକିଏ ସତର୍କତା ସହିତ କିଣାବିକା କରନ୍ତୁ ଏବଂ ଚାଷ କ୍ଷେତ୍ରରେ ମଧ୍ୟ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଏତେଟା ଉନ୍ନତି ହେବ ନାହିଁ। ଆପଣ ଆଜି ଚିନ୍ତିତ ରହିପାରନ୍ତି। ଆଜି ଆପଣ ହନୁମାନ ଚାଳିଶା ଥରୁଟିଏ ପାଠ କରନ୍ତୁ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ଧନ ପ୍ରାପ୍ତି ଯୋଗ ରହିଅଛି। ଆଜି ଆପଣଙ୍କୁ ବ୍ୟବସାୟ କ୍ଷେତ୍ରରେ ଏବଂ ଚାଷ କ୍ଷେତ୍ରରେ ଅଧିକ ଉନ୍ନତି ହେବ ଏବଂ ଯେକୌଣସି କାର୍ଯ୍ୟଟି ଆଜି ଆରମ୍ଭ କରିବେ, ବହୁତ ଭଲରେ କଟିବ ଏବଂ ସମସ୍ତ କାର୍ଯ୍ୟରେ ଆଜି ଆପଣ ସଫଳ ହେବେ। ପୂର୍ବରୁ ଯେକୌଣସି କାର୍ଯ୍ୟଟି ହେଉନଥିବ ମଧ୍ୟ ଆଜି ସେହି କାର୍ଯ୍ୟଟି ଅତି ସହଜରେ ହେବ ଏବଂ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ କର୍ମଚଞ୍ଚଳ ରହିବେ ଏବଂ କର୍ମକ୍ଷେତ୍ରରେ, ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଅଧିକ ଚାପ ପଡ଼ିପାରେ ଏବଂ ଆଜି ଆପଣ ସମସ୍ତ କାର୍ଯ୍ୟରେ ସଫଳ ହେବେ। ଯେକୌଣସି କାର୍ଯ୍ୟଟି ହେଉନଥିବ, ସେଇ କାର୍ଯ୍ୟଟି ଆଜି ପୂର୍ଣ୍ଣ ମାତ୍ରାରେ ସଫଳ ହେବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ପରୋପକାରରେ ଲାଗି ରହିବେ। ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ଘରେ କିଛି ମଧ୍ୟ ପୂଜାପାଠ ଆପଣ କରିପାରନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ ଏବଂ ବହୁତ ଭଲରେ କଟିବ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର ଦୁଃଖ କଷ୍ଟ ଯୋଗ ରହିଅଛି। ଆଜି ଆପଣଙ୍କ ପାଖକୁ କୌଣସି ଦୁଃଖ ସମ୍ବାଦ ପହଞ୍ଚିପାରେ। ସେଥିପାଇଁ ଆପଣ ଆଜି ଚିନ୍ତିତ ରହିବେ ଏବଂ ଆପଣଙ୍କୁ ଆଜି ଜ୍ୱର, ଥଣ୍ଡା, କାଶ ଭଳି ସମସ୍ୟା ମଧ୍ୟ ଦେଖା ଦେଇପାରେ ଏବଂ ଦେହ ପୀଡ଼ା ମଧ୍ୟ ହୋଇପାରେ। ଆଜି ଆପଣ ହନୁମାନ ଚାଳିଶା ଥରଟେ ପାଠ କରନ୍ତୁ ଏବଂ ହନୁମାନଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ମିତ୍ର ଲାଭ ଯୋଗ ରହିଅଛି। ଆଜି ଆପଣ କିଛି ପୁରୁଣା ବନ୍ଧୁଙ୍କ ସହିତ ଦେଖା ହୋଇପାରନ୍ତି ଏବଂ ତାଙ୍କ ସହିତ ଦୂରଯାତ୍ରା ମଧ୍ୟ କରିପାରନ୍ତି ଏବଂ ପରିବାର ସହ ଆଜି ଆପଣଙ୍କର ହସ ଖୁସିରେ କଟିବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ମନ ଦୃଢ଼ ରହିବ ଏବଂ ସମସ୍ତ କାର୍ଯ୍ୟଟି ଅତି ସହଜରେ ହାସଲ କରିନେବେ। ପୂର୍ବରୁ ଲାଗି ରହିଥିବା ଜମିଜମା ବାଦ ବିବାଦ ଆଜି ଆପଣଙ୍କ ସପକ୍ଷରେ ଯାଇପାରେ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ପାଖରୁ ପ୍ରଶଂସା ପାଇବେ ଏବଂ ଆଜି ଆପଣ କିଛି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ଚିନ୍ତାଗ୍ରସ୍ତ ରହିବେ। ପୂର୍ବ ଘଟିଯାଇଥିବା ଘଟଣାକୁ ନେଇ ମଧ୍ୟ ଚିନ୍ତା ରହିବେ। କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କର ମନ ଲାଗିବ ନାହିଁ। ଯେକୌଣସି କାର୍ଯ୍ୟଟି କରିବେ ମଧ୍ୟ ସେ କାର୍ଯ୍ୟଟିକୁ ଅଧାରେ ରଖିଦେବେ ଏବଂ ପୂର୍ବ ଲାଗି ରହିଥିବା ବାଦ ବିବାଦକୁ ନେଇ ମଧ୍ୟ ଆପଣ ଆଜି ଚିନ୍ତାରେ ରହିପାରନ୍ତି। ପତି ପତ୍ନୀଙ୍କ ମଧ୍ୟରେ ସାମାନ୍ୟ ମନୋମାଳିନ୍ୟ ଦେଖା ଦେଇପାରେ। କିଛି କାର୍ଯ୍ୟରେ ସଫଳ ହେବେ ଏବଂ କିଛି କାର୍ଯ୍ୟରେ ଅସଫଳ ରହିବେ। ଆଜି ଆପଣ ହନୁମାନଙ୍କ ପାଖରେ ଦୀପଟିଏ ଲଗେଇ ହନୁମାନ ଚାଳିଶା ଥରଟିଏ ପାଠ କରନ୍ତୁ। ଦର୍ଶକ ବନ୍ଧୁ, ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।